ସହର ବ୍ରହ୍ମପୁରର ଭିନ୍ନ ଏକ ପରିଚୟ ପିଢ଼ା ହୋଟେଲ। ସତଷଠି ବର୍ଷ ବିତିଲାଣି ସେହି ଟେଷ୍ଟ, ସେହି ଝାଟି ମାଟିର କୁଡ଼ିଆ, ଆଉ ହୋଟେଲର ସବୁଠୁ ଖାସ ସେହି ପିଢ଼ା, ଯାହାର ଏବେ ବି ରହିଛି ସମାନ ଚାହିଦା। ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ହେଲେ ଯେତେବେଳେ ହୋଟେଲରେ ଘର ଭଳି ସୁସ୍ୱାଦୁ ଖାଇବା ଆଉ ଆତିଥେୟତା ମିଳେ, ତେବେ ବାରମ୍ବାର ଇଚ୍ଛା ହୁଏ ସେହି ଜାଗାକୁ ଯିବାକୁ, ଯେମିତି ବ୍ରହ୍ମପୁରର ପିଢ଼ା ହୋଟେଲ। ଏଠାକୁ ଯିଏ ଆସେ ସେମାନେ ବସିବାକୁ ଚେୟାର ନୁହେଁ, ପିଢ଼ା ପକାଇ ଦିଅନ୍ତି ଆଉ ଖଲିପତ୍ରରେ ବାଢ଼ି ଦିଅନ୍ତି ଭାତ, ବ୍ରହ୍ମପୁରିଆ ସୁସ୍ୱାଦୁ ଚାରୁ ଆଉ ଗରମା ଗରମ ଗୁଣ୍ଡି ମଟନ। ଏଇଠି ପ୍ରସ୍ତୁତ ହୁଏ ଗରମ ଭାତ ସାଙ୍ଗକୁ ଗୁଣ୍ଡି ମଟନ, ଛୋଟ କୁଡ଼ିଆ ଭିତରେ ରୋଷେଇ କରାଯାଏ ଶହ ଶହ ଲୋକଙ୍କ ପାଇଁ, ଯାହାକି ଚକିତ କଲା ଭଳି ସବୁକିଛି ରୋଷେଇ ହୋଇଥାଏ। ଏବଂ ଏଇଠୁ ଗରମ ମଟନ ଯାଏ ସେଇ ପିଢ଼ା ଉପରେ ବସିଥିବା ବ୍ୟକ୍ତିଙ୍କ ପାଖକୁ। ଏ ହୋଟେଲ ଆଜିର ନୁହେଁ, 1955 ମସିହାରୁ 2022 ହେଲାଣି, ଏହାରି ଭିତରେ ବିତି ଯାଇଛି 67 ବର୍ଷ। ଆଜି ବି ନିଜ ଲୋକପ୍ରିୟତା ବଜାୟ ରଖିଛି ବ୍ରହ୍ମପୁରର ଏହି ପିଢ଼ା ହୋଟେଲ। ଆଜି ବି ବ୍ରହ୍ମପୁରର ଆଖପାଖ ସହ ରାଜ୍ୟ ବାହାରୁ ଯିଏ ବି ଏଠାକୁ କୌଣସି କାମରେ ଆସନ୍ତି, ପିଢ଼ା ହୋଟେଲରେ ଥରୁଟେ ଖାଇଦେଇଯାଆନ୍ତି। ଝାଟିମାଟି କୁଡ଼ିଆ ଭିତରେ ଖାଇବାକୁ ଏବେ ବି ଗ୍ରାହକଙ୍କର ଭିଡ଼ ଜମୁଛି। 67 ବର୍ଷ ପୂର୍ବରୁ ଏହା ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ପିଢ଼ା ଉପରେ ଚକା ପକାଇ ଖଲିପତ୍ରରେ ଭାତ, ଚାରୁ ଆଉ ଗୁଣ୍ଡି ମଟନ ଖାଇ ଭିନ୍ନ ଧରଣର ସ୍ୱାଦର ମଜା ଉଠାନ୍ତି ଲୋକେ। ନାଇଁ, ମୁଁ ଏଇଟା ଶୁଣିଥିଲି ବହୁତ 10 ବର୍ଷ ତଳୁ, ଲେକିନ୍ ମୁଁ କେବେ ଖାଇନଥିଲି। ମୋ ସାଙ୍ଗଟା ଏଇଟା ବ୍ରହ୍ମପୁରରେ କ'ଣ କାମ କରୁଛି, ମୁଁ କହିଲି ଚାଲେ ପିଢ଼ା ହୋଟେଲ ଆଜି ଖାଇବା ଭାର, ତ ସେ ନେଇକି ଆସିଲା। ମଟନ ଭାତ ଖାଇଲୁ ଆଉ କଲିଜା ଟିକେ ଖାଇଲୁ, ବହୁତ ଭଲ ଲାଗିଲା। ପିଢ଼ା ହୋଟେଲ ମଜା କିଛି ଅଲଗା। ସେ କହିଲା କେଉଁଠି ଖାଇବା ଯିବ, ତ ମୁଁ କହିଲି ପିଢ଼ା ହୋଟେଲ ଚାଲେ ଆଜି ମଟନ ଭାତ ଖାଇବା, ବଢ଼ିଆ ଟେଷ୍ଟ ଅଛି ମଟନ ଭାତ। ଏଇଟା ଖାସିୟତ ହିଁ ବସିବାରେ ଖାଇବାଟା ହିଁ ଖାସିୟତ, ମଟନ ଭାତ ଆଉ ବସିକିରି ପିଢ଼ା ଉପରେ ଖାଇବାଟା ହିଁ ଖାସିୟତ। ଲୋକ ତ ବହୁତ ଟେବୁଲ ଉପରେ ଖାଇକିରି ଏନ୍ଜୟ କରୁଛନ୍ତି, କିନ୍ତୁ ଏଇଠି ପିଢ଼ା ଉପରେ ଖାଇବାର ବହୁତ ଖାସିୟତ, ବହୁତ ଭଲ ଲାଗୁଛି। ଚାରୁଟା ବି ବହୁତ ଭଲ ଅଛି, ମଟନ ସହିତ ଚାରୁଟା ସେଇଟା ବି ଭଲ ଅଛି ଖାଇବା, ଆଉ ମଟନ ଭାତ ବି ଭଲ ଅଛି। 1955 ମସିହାର କଥା, ଅର୍ଜୁନ ସାହୁ ନାମକ ଜଣେ ବ୍ୟକ୍ତି ଆରମ୍ଭ କରିଥିଲେ ଏହି ପିଢ଼ା ହୋଟେଲ। ପିଢ଼ି ପରେ ପିଢ଼ିଙ୍କ ଦ୍ୱାରା ଚାଲିଛି ହୋଟେଲ, କିନ୍ତୁ ସେହି ସ୍ୱାଦ, ସେହି ଝାଟିମାଟି କୁଡ଼ିଆ ସାଙ୍ଗକୁ ସେହି ପିଢ଼ା ଏବେ ବି ଗ୍ରାହକଙ୍କୁ ମଜା ଦେଉଛି। ଏଠିକାର ଭିନ୍ନ ଧରଣର ଟେଷ୍ଟ ପଛରେ ରହିଥାଏ ଭିନ୍ନ ଏକ କାରଣ। ଏଠି ରୋଷେଇରେ ଯେଉଁ ସବୁ ମସଲା ବ୍ୟବହାର ହୁଏ, ସେହି ମସଲାକୁ ହୋଟେଲ ମ୍ୟାନେଜର ନିଜେ ହିଁ ତିଆରି କରିଥାନ୍ତି। ଏଇଟା ଜେଜେବାପା କରୁଥିଲେ, ଜେଜେବାପାରେ ବାପା ଦଦା କକା ମିଶିକି କରୁଥିଲେ, ଏବେ ଆମ ତିନି ଭାଇ ମିଶିକି ଚଲେଇଛୁ। ଏବେ ସେତେବେଳର ସିଷ୍ଟମକୁ ତଳେ ବସିକି ଖାଇବାକୁ ପସନ୍ଦ କରୁଥିଲେ ଲୋକ, ସେଥିପାଇଁ ଆମେ ସେ ସିଷ୍ଟମଟା ଏବେ ଯାଇ ବଜାଇ ରଖିଛୁ। ଲୋକ ବି ପସନ୍ଦ କରୁଛନ୍ତି, ଆସିଲେ ପଚରା ହେଉଛି, ଫ୍ୟୁଚର ପାଇଁ ଆମେ ତାକୁ ଧରି ବ୍ୟବସ୍ଥା କରୁଛୁ ବି, ଆଗକୁ କ'ଣ କରିପାରିବା। ଏଠି ଆମର ମେନ୍ ଜିନିଷ ହେଉଛି ବାହାର ମସଲା କିଛି ୟୁଜ୍ ନାହିଁ, ଦେଶୀ, ଯାହା ଆମର ନିଜର ମସଲା ପ୍ରଡ଼କ୍ଟ ଆମ ନିଜର, ସେଥିପାଇଁ ଲୋକ ଖାଇବା ପାଇଁ ଟିକେ ପସନ୍ଦ କରୁଛନ୍ତି। ବିନା ଚାଇନା ସଲ ଭିନେଗାର ଆଇଟମ୍ କିଛି ୟୁଜ୍ ନାହିଁ, ଦେଶୀ ଆଇଟମ୍ ବୋଲି ଲୋକ ଟିକେ ପସନ୍ଦ କରୁଛନ୍ତି। ଆଉ ଏହା ଛଡ଼ା ଏଠାରେ କିଛି ଜଣ ବ୍ୟକ୍ତି କାମ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ହୋଟେଲର କେଉଁ କର୍ମଚାରୀ ଏଠି 15 ବର୍ଷ ରହିଲେଣି ତ କିଏ 25 ବର୍ଷରୁ ଉର୍ଦ୍ଧ। ରାତି 9 ପାହୁଣୁ ଏଠି ଆରମ୍ଭ ହୋଇଯାଏ ଗୋଟିଏ ପରେ ଗୋଟିଏ କାମ। ମଟନକୁ ଗୁଣ୍ଡି କରି ତରକାରୀ ହେଉ ଅବା ଚାରୁପାକ, ଏଠାକାର ପ୍ରସ୍ତୁତି ପୁରା ନିଆରା। ବଡ଼ କଥା ହେଉଛି ଏଠି ବର୍ତ୍ତମାନ ମଧ୍ୟ ଗ୍ୟାସ୍ ବ୍ୟବହାର ହୁଏନି, ସେହି ତସୁ ଏବଂ କାଠରେ ତିଆରି ହୋଇଯାଏ ସୁସ୍ୱାଦୁ ଖାଦ୍ୟ, ଯାହା ପୁରା ଘର ତିଆରି ଭଳି ଲାଗେ। ମୁଣ୍ଡ ହେଲା
ଫାଷ୍ଟରେ ଆଜ୍ଞା ତେଲ ଫେଲ ମସଲା ମସଲି ପକାଇ ମଟନଟା ତାପରେ ପକାଯାଏ। ପକାଇଲା ପରେ ତା ଉପରକୁ ପିଆଜଟା ପଡ଼େ ଜାଳ ସ୍ଲୋରେ ତେଲ ଟିକେ ହାୱା ବାହାରେ ପିଆଜ ଆସ୍ତେ ଆସ୍ତେ ତାକୁ ଟିକେ ଘଣ୍ଟାଏ। ତସୁଥିଲି ଲୋକ ଆମ ଆଜ୍ଞା ତସୁଥିଲି ଖାଲି ଗରମ ପାଣିଟା ତାହେଲେ ବେଶୀ ହୁଏ ବୁଝିଲେକି। ଆଉ ଅନ୍ୟ କେଉଁ ଆଇଟମ୍ ହେଲା ପରେ ଟିକିଏ ଅଦର ସିଝା ପରେ ସେଟା ଉପରେ ଟେକାଯାଏ ଆଉ ବଳକା ସବୁ ଗ୍ୟାସ୍ ହେଲା ବୋଲି। ମୁଁ ଆଜ୍ଞା ଆମର ବଡ଼ ମାଲିକ ଥିଲେ ସିଏ ନିଜେ ଇଏ କରିବାର ତାଙ୍କେ ଏକ୍ସପର୍ଟ ହେଲା ପରଠୁ ମୁଁ ଏସବୁ କରୁଛି ଆର 15 ବର୍ଷ ମୁଁ ରହିକି 30 ବର୍ଷ ହେଲା ଆଜ୍ଞା ଏ ଏକ୍ସପର୍ଟ ହେଇକି 15 ବର୍ଷ ହେଲା ତାଙ୍କ ପରଠୁ ମୁଁ ଏସବୁ କରୁଛି ଆଉ। ବ୍ରହ୍ମପୁର ସହରର ସିଟି ହାଇସ୍କୁଲ ରାସ୍ତାରେ ରହିଛି ଏହି ଝାଟିମାଟି ପିଢ଼ା ହୋଟେଲ। ଭଲ ଦରରେ ଭଲ ଖାଇବା ସାଙ୍ଗକୁ ଘର ଭଳି ଖାଇବା ମିଳୁଥିବାରୁ ଏଠାକୁ ବାରମ୍ବାର ଲୋକେ ଆସିବାକୁ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଏଥର ଆପଣ ବି ବ୍ରହ୍ମପୁର ଆସିଲେ ପିଢ଼ା ହୋଟେଲରେ ଖାଇବାକୁ ଭୁଲିବେନି। ପିଢ଼ା ଉପରେ ବସି ଭାତ ସାଙ୍ଗକୁ ଗରମ ଚାରୁ ଆଉ ଗୁଣ୍ଡି ମଟନ ସାଲାଡ଼, ଏଇଥିପାଇଁ ପିଢ଼ା ହୋଟେଲରେ ବସିକି ଖାଉଥିବାରୁ ହୋଟେଲର ନାଁ ମଧ୍ୟ ରଖାଯାଇଛି ପିଢ଼ା ହୋଟେଲ। ସତରେ ଆଜିକା ତାରିଖରେ ସହରର ଛାତି ଉପରେ ଏହି ହୋଟେଲ ରେଶମ ସହରର ଗୋଟିଏ ଭିନ୍ନ ପରିଚୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଆର୍କାସ ନ୍ୟୁଜ୍।